ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 17 ଦିନରେ ଆଜି ପହଞ୍ଚିଛି। ବିଦୁର ବାରମ୍ବାର ବୁଝେଇଛନ୍ତି ଧୃତରାଷ୍ଟ୍ରଙ୍କୁ, ଆଉ କଷ୍ଟ ନଷ୍ଟ ବିଚାର କାହିଁକି? ଥରେ ନିଷ୍ପତ୍ତି କଲା ପରେ ଆଉ କାଳ ବିଳମ୍ବ କରିବା ଠିକ୍ ନୁହେଁ, ଆସ। ବିଦୁର ଧୃତରାଷ୍ଟ୍ରଙ୍କ ହାତ ଧରି ଆଗେ ଆଗେ ଚାଲିଲେ। ଧୃତରାଷ୍ଟ୍ର ସେ ଯେପରି ବିଦୁରଙ୍କୁ ଅନୁସରଣ କରି ଯାଉଥିଲେ, ସେପରି ଗାନ୍ଧାରୀ ଧୃତରାଷ୍ଟ୍ରଙ୍କର କାନ୍ଧ ଉପରେ ହାତ ରଖି ତାଙ୍କୁ ଅନୁସରଣ କଲେ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ଗୃହତ୍ୟାଗ କରି ଯାଇଛନ୍ତି, ଯାଉଛନ୍ତି, ଏ କଥା ରାଜଭବନର ଦ୍ୱାରପାଳମାନେ ଓ ପୁରବାସୀମାନେ ଯେପରି ଜାଣି ନ ପାରନ୍ତି, ଅତି ସନ୍ତର୍ପଣରେ ପ୍ରଧାନ ରାସ୍ତା ଛାଡ଼ି ଗଳିକନ୍ଦି ବାଟ ଦେଇ ପରମ ଭକ୍ତ ଓ ପ୍ରଜ୍ଞାବନ୍ତ ବିଦୁର ସେମାନଙ୍କୁ ନଗର ସୀମା ପାର କରାଇଲେ। ରାତ୍ରି ପ୍ରଭାତିଲା ପୂର୍ବରୁ ଅରଣ୍ୟରେ ପହଞ୍ଚିଯିବା ଲାଗି ତ୍ୱରିତ ପଦରେ ସେ ଦୁଇ ଅନ୍ଧଙ୍କୁ ବାଟ କଢ଼ାଇ ନେଉଥାନ୍ତି। କେତେ ପଥ ଅତିକ୍ରମ କରିଗଲା ପରେ ସେମାନେ ଆସି ପହଞ୍ଚିଲେ ଗଙ୍ଗାନଦୀ ତୀରରେ। ସେ ରାତିରେ ସେମାନଙ୍କୁ ପାର କରିବା ପାଇଁ ଘାଟରେ ନାଆ କିମ୍ବା ନାଉରିଆ ନଥିବାରୁ ସକାଳ ହେବା ପର୍ଯ୍ୟନ୍ତ ସେମାନେ ସେଠାରେ ଅଟକିଗଲେ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ନଦୀ ତୀରର ଗୋଟିଏ ଗୁଳ୍ମ ଆଢ଼ୁଆଳରେ ବିଶ୍ରାମ କରାଇ ଅପର ତୀରରୁ ନାଆ ଆସିବା ଉପରେ ଲକ୍ଷ୍ୟ ରଖି ଆକାଶରେ ସିନ୍ଦୁରା ଫାଟିବା ପୂର୍ବରୁ ବିଦୁର ସେମାନଙ୍କୁ ସଙ୍ଗେ ଧରି ଗଙ୍ଗାନଦୀ ପାର ହେଲେ। ତିନିହେଁ ଅରଣ୍ୟରେ ପ୍ରବେଶ କଲେ। ଅନ୍ଧ ଦମ୍ପତିଙ୍କ ତପସ୍ୟା ସକାଶେ ବିଦୁର ଶ୍ରଦ୍ଧାଭରେ ଉପଯୁକ୍ତ ଏକ ସ୍ଥାନ ନିର୍ଣ୍ଣୟ କରି ସାଧନା ସମ୍ପର୍କରେ କେତେକ ବିଷୟ ସେମାନଙ୍କୁ ବୁଝାଇଦେଲେ। ପବିତ୍ର ତଥା ଉନ୍ନତ ଚିନ୍ତା ଭିତରେ ସେମାନଙ୍କର ସମୟ ଅତିବାହିତ ହେଉଥାଏ। ତେଣେ ହସ୍ତିନାପୁରରେ ରାତ୍ରି ପ୍ରଭାତିଲା। ରାଜା ଯୁଧିଷ୍ଠିର ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲେ। ସ୍ନାନ, ସନ୍ଧ୍ୟା ତଥା ଅଗ୍ନିହୋତ୍ରାଦି ନିତ୍ୟକର୍ମ ଯଥାରୀତି ସମାପନ କରି ପ୍ରାତ୍ୟହିତ ଦାନ ଧର୍ମ କର୍ମ ପରେ ପ୍ରତିଦିନ ଭଳି ସେଦିନ ମଧ୍ୟ ଜ୍ୟେଷ୍ଠ ପିତୃବ୍ୟ ଧୃତରାଷ୍ଟ୍ରଙ୍କ ଦର୍ଶନ ନିମନ୍ତେ ଚାଲିକରି ଯାଇ ତାଙ୍କର ଭବନରେ ପହଞ୍ଚିଲେ। ଶୟନ କକ୍ଷରେ ସେମାନଙ୍କୁ ନ ପାଇ ଯୁଧିଷ୍ଠିର ମନେ କଲେ ସେମାନେ ପ୍ରତ୍ୟେକ ଦିନ, ସେ ସବୁଦିନ ନିତ୍ୟକର୍ମ ସାରିଲା ପରେ ଯାଇକରି ଯୁଧିଷ୍ଠିରଙ୍କୁ ଆଉ ମାଆଙ୍କୁ ଗାନ୍ଧାରୀଙ୍କୁ ପ୍ରଣାମ କରିକିରି ଆସନ୍ତି। ଭାବିଲା ଯେ ସ୍ନାନାଗାରକୁ ଯାଇଛନ୍ତି। କିଛି କାଳ ଅପେକ୍ଷା ପ୍ରତୀକ୍ଷାରେ ପଦଚାରଣ କଲାବେଳେ ସେ ଲକ୍ଷ୍ୟ କଲେ, କକ୍ଷର ସବୁ କିଛି ଯଥାସ୍ଥାନରେ ରହିଛି। ପଲଙ୍କର ଶଯ୍ୟା, ଚଦର, ତକିଆ ଦେଖିଲେ ଜଣାଯିବ ତାହା ଯେପରି ରାତ୍ରିରେ ବ୍ୟବହାର କରାଯାଇ ନାହିଁ। ଯୁଧିଷ୍ଠିର ମନେ କଲେ, ଧୃତରାଷ୍ଟ୍ର ଓ ଗାନ୍ଧାରୀ ଶଯ୍ୟା ତ୍ୟାଗ କଲା ପରେ କୌଣସି ପରିଚାରିକା ହୁଏତ ଶଯ୍ୟା ପୁଣି ପ୍ରସ୍ତୁତ କରିଦେଇଛି। କିନ୍ତୁ ତାଙ୍କ ଅନ୍ତର ଭିତରେ ଏକ ଅଜ୍ଞତା ଆଶଙ୍କା, ମାନେ ଅଜ୍ଞାତ ଆଶଙ୍କା ଗୋଟେ ଆସିଗଲା। କ'ଣ ହେଇଥାଇପାରେ ତାଙ୍କୁ ବିଚଳିତ କରୁଥିଲା? କ'ଣ ହେଲା? ବିଦୁର ରହିଥିବା ଭବନ ଥରେ ଦେଖିଦେବା ପାଇଁ ଯୁଧିଷ୍ଠିର ସେଠାରେ ଯାଇ ପହଞ୍ଚିଲେ। ବିଦୁରଙ୍କୁ ସେଠାରେ ପାଇଲେ ନାହିଁ। ବିଦୁରଙ୍କ ଶଯ୍ୟା ବ୍ୟବହୃତ ହେଲା ଭଳି ତାଙ୍କୁ ଲାଗିଲା ନାହିଁ। ସେଠାରେ ପରିଚାରିକାଙ୍କୁ ପଚାରି ସେ ବୁଝିଲେ ଯେ ବିଦୁର ଗତ ରାତ୍ର ଧୃତରାଷ୍ଟ୍ରଙ୍କ ଭବନକୁ ଯାଇ ଆଉ ଫେରି ନାହାନ୍ତି। ଏକଥା ଶୁଣି ଧର୍ମରାଜଙ୍କ ଛାତିରେ ଛନକା ପଶିଲା। ତ୍ୱରିତ ପଦରେ ସେ ଧୃତରାଷ୍ଟ୍ରଙ୍କ ଭବନକୁ ଯାଇ ପ୍ରତ୍ୟେକ ପ୍ରକୋଷ୍ଠ ତନ୍ନ ତନ୍ନ କରି ଦେଖିଲେ। ସେମାନଙ୍କୁ ନ ପାଇ ତାଙ୍କର ଆଶଙ୍କା ଦୃଢ଼ୀଭୂତ ହେଲା ଏବଂ ତାଙ୍କର ସମସ୍ତ ଶରୀର କମ୍ପିତ ହେଲା। ଶୁଷ୍କ କଣ୍ଠରୁ ଭାଷା ନିର୍ଗତ ହେଉନଥାଏ। ଗଭୀର ଦୁଃଖରେ ନିର୍ଜୀବ ଭଳି ଯୁଧିଷ୍ଠିର ତଳେ ଢଳି ପଡ଼ିଲେ। କିଛି ସମୟ ପରେ ସେ ପାଗଳ ଭଳି ଚିତ୍କାର କରି ବସିଲେ। ନାମ ଧରି ବିଦୁରଙ୍କୁ ବାରମ୍ବାର ଡାକିଲେ। ଯୁଧିଷ୍ଠିରଙ୍କ କାତର ସ୍ୱର ଶୁଣି ଭବନର ଭୃତ୍ୟମାନେ ଓ ଇତିମଧ୍ୟରେ ଉପଗତ ହୋଇଥିବା ରାଜ କର୍ମଚାରୀମାନେ ଭୟ ପାଇଯାଇଥିଲେ। କି ପ୍ରମାଦ ଆସି ପଡ଼ିଲା ବୋଲି ସେମାନେ ଶଙ୍କାକୁଳ ଚିତ୍ତରେ କରଯୋଡ଼ି ଯୁଧିଷ୍ଠିରଙ୍କ ଆଗରେ ଆଦେଶ ନିମନ୍ତେ ଉତ୍କଣ୍ଠିତ ହେଇକରି ରହିଲେ। ଅଳ୍ପ ସମୟ ପରେ ଉଦ୍ବିଗ୍ନ ଭାବରେ ସଞ୍ଜୟ ଆସି କହିଲେ, ପହଞ୍ଚିଲେ। ଧର୍ମରାଜ ସଞ୍ଜୟଙ୍କ କରପୁଟ ଧରି ଭଗ୍ନ କଣ୍ଠରେ କହିଲେ, ମୋର ପିତାମାତା କୁଆଡ଼େ ଗଲେ? ତାଙ୍କର ଶୟନ ମନ୍ଦିର ଶୂନ୍ୟ ପଡ଼ିଛି। ଏହାର କାରଣ କ'ଣ? ସେମାନେ କେଉଁଠି ଅଛନ୍ତି ଜାଣିପାରିଲେ ମୁଁ ସେଠାକୁ ଯାଇ ତାଙ୍କର ପାଦ ତଳେ ପଡ଼ି ଘରକୁ ଫେରାଇ ଆଣନ୍ତି। ମୁଁ ଯଦି କିଛି ଅପରାଧ କରିଥାଏ, ସେଥିଲାଗି କ୍ଷମା ପ୍ରାର୍ଥନା କରନ୍ତି। ତୁମେ ଯଦି ସେମାନଙ୍କର ବସତି ସ୍ଥାନ ଜାଣିଥାଅ, ମୋତେ ସତ୍ୱର କହ। ଶୋକାକୁଳ ଯୁଧିଷ୍ଠିର ବିଳାପ କରୁଥାନ୍ତି। ନେତ୍ରରୁ ତାଙ୍କର ଅବିରାମ ଭାବରେ ଅଶ୍ରୁ ବହି ଯାଉଥାଏ। ସେ ପରିସ୍ଥିତି ଲକ୍ଷ୍ୟ କରି ସଞ୍ଜୟ ଦିଗ୍ଭ୍ରାନ୍ତ ହୋଇପଡ଼ିଲେ, ଗଭୀର ଚିନ୍ତାରେ ମଗ୍ନ ହେଲେ। ସଞ୍ଜୟ ତ କିଛି ଜାଣନ୍ତି ନାହିଁ। ତାଙ୍କର ମନେ ହେଲା, ଅନ୍ଧ ଦମ୍ପତିଙ୍କ ଅନ୍ତର୍ଧ୍ୟାନ ପଛରେ ବିଦୁରଙ୍କ ହାତ ଅବଶ୍ୟ ଅଛି। ଯୁଧିଷ୍ଠିରଙ୍କ ଅବସ୍ଥା ଦେଖି ତାଙ୍କର ନେତ୍ରରୁ ମଧ୍ୟ ଅଶ୍ରୁ ଝରି ଯାଉଥିଲା। ବାଷ୍ପାକୁଳ କଣ୍ଠରେ ଧର୍ମରାଜଙ୍କ ହାତ ଧରି ସେ କହିଲେ, ପ୍ରଭୁ, ମୋର କଥା ବିଶ୍ୱାସ କରିବେ ବୋଲି ମୋର ପ୍ରାର୍ଥନା। ପ୍ରତ୍ୟେକ କଥାରେ ରାଜା ଧୃତରାଷ୍ଟ୍ର ମୋ ସଙ୍ଗେ ପରାମର୍ଶ କରିଥାନ୍ତି, କିନ୍ତୁ ଏ ବିଷୟରେ କିଞ୍ଚିତ ସୂଚନା ମଧ୍ୟ ମୋତେ ଆଗରୁ ଦେଇନାହାନ୍ତି। ଏ କଥା ମୋତେ ବି ବଡ଼ ଆଶ୍ଚର୍ଯ୍ୟକର ବୋଧ ହେଉଛି। ମୁଁ ଆଉ କ'ଣ କହିବି? ସବୁବେଳେ ମୋ ପାଖରେ ରହୁଥିଲେ ମଧ୍ୟ ମୋତେ କିଛି ନ କହି ସେ ଏପରି କାର୍ଯ୍ୟ କରିବା ପଛରେ ମୋର କିଛି ଦୋଷ ତ୍ରୁଟି ଅଛି ବୋଲି ମୁଁ ଧରିପାରୁନାହିଁ। ବୃଦ୍ଧ ମହାରାଜା ମୋ ପ୍ରତି ଏପରି କପଟାଚରଣ କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏତେ କାଳ ମୋ ପ୍ରତି ଅଖଣ୍ଡ ଶ୍ରଦ୍ଧା ବିଶ୍ୱାସ ପୋଷଣ କରି ପରିଶେଷରେ ମୋତେ ଏପରି ଭାବରେ ବଞ୍ଚିତ କରିଯିବା ମୁଁ ମୋର ପାପ ଫଳ କେବଳ ବୋଲି ଭାବୁଛି। ଏଭଳିଆ ସଞ୍ଜୟଙ୍କର ବ୍ୟସ୍ତ ତା ଚାଲିଲା। ତେଣୁ ଆଜି ଆମେ ଏଇଠି ରଖିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखं भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्तिः।